ପ୍ରବଳ ବେଗରେ ମାଡ଼ି ଆସୁଛି ସୌରଝଡ଼ ବା ସୋଲାର ଷ୍ଟ୍ରମ୍। ପୃଥିବୀ ଆଡ଼କୁ ରହିଛି ଝଡ଼ର ମୁହଁ। ନାସା ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଏହା ପ୍ରଭାବରେ ବ୍ୟାହତ ହୋଇପାରେ ଜିପିଏସ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପଗ୍ରହ ଆଧାରିତ ଯୋଗାଯୋଗ ବ୍ୟବସ୍ଥା। ସୌରଝଡ଼କୁ ନେଇ ପୃଥିବୀବାସୀଙ୍କୁ ଆଲର୍ଟ। ଆଗାମୀ କିଛି ଦିନ ଯାଏଁ ପୃଥିବୀବାସୀଙ୍କ ପାଇଁ ଯୋଗାଯୋଗ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ ସୂର୍ଯ୍ୟରେ ଆରମ୍ଭ ହୋଇଯାଇଥିବା ଝଡ଼। ଆମ ସୌର ଜଗତର ମୁଖ୍ୟ ହେଉଛି ସୂର୍ଯ୍ୟ, ଯାହା 8 ଗ୍ରହ, ବିଭିନ୍ନ ଉପଗ୍ରହ ଏବଂ ଉଲ୍କା ଧୂମକେତୁ ଭଳି ଆକାଶୀୟ ପିଣ୍ଡଗୁଡ଼ିକର କେନ୍ଦ୍ରରେ ରହିଛି। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଉଥିବା ବେଳେ ଏହାର କିରଣ ବା ଆଲୋକ ହିଁ ପୃଥିବୀ ଭଳି ଗ୍ରହରେ ଜୀବଜଗତ ସୃଷ୍ଟିର କାରଣ। ତେବେ ସବୁବେଳେ ଜ୍ୱଳନ୍ତ ଅବସ୍ଥାରେ ଥିବା ଗ୍ୟାସ୍ର ପିଣ୍ଡ ଏହି ସୂର୍ଯ୍ୟରେ ମଧ୍ୟ ସୃଷ୍ଟି ହୋଇଥାଏ ଝଡ଼। ଯେମିତି ଆମ ପୃଥିବୀ ପୃଷ୍ଠରେ ବିଭିନ୍ନ ସମୟରେ ଝଡ଼ ସୃଷ୍ଟି ହୋଇଥାଏ, ଏଠାରେ ସବୁ ସମୟରେ ହାଇଡ୍ରୋଜେନ୍ ହିଲିୟମ୍କୁ ରୂପାନ୍ତରିତ ହେବାର ପ୍ରକ୍ରିୟା ଚାଲିଥାଏ। ତେଣୁ ବିଭିନ୍ନ ସମୟ ବ୍ୟବଧାନରେ ସୃଷ୍ଟି ହୁଏ ଅତି ଶକ୍ତିଶାଳୀ ସୌରଝଡ଼। ଏବେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଜାରି କରିଥିବା ସତର୍କ ସୂଚନା ଅନୁସାରେ ଜାନୁଆରୀ 20 ତାରିଖ ଦିନ ସୂର୍ଯ୍ୟରେ ସୃଷ୍ଟି ହୋଇଛି ଝଡ଼। ପ୍ରଥମ ଫ୍ଲେୟାର ବା ଶିଖା ନିର୍ଗତ ହେବା ଆରମ୍ଭ ହୋଇଛି, ଯାହା ଜାନୁଆରୀ 24 କିମ୍ବା 25 ତାରିଖ ପର୍ଯ୍ୟନ୍ତ ଚାଲିବାର ଆଶଙ୍କା ରହିଛି। ଯଦିଓ ଏହା ମଧ୍ୟମ ଧରଣର ସୌରଝଡ଼ ବୋଲି ନାସା ପକ୍ଷରୁ କୁହାଯାଇଛି, ତେବେ ଏହା ପ୍ରଭାବରେ ଉପଗ୍ରହ ବା ଇଣ୍ଟରନେଟ୍ ଆଧାରିତ ଯୋଗାଯୋଗ ବ୍ୟବସ୍ଥା ଯଥା GPS, ଫୋନ୍ ଏବଂ ଅନ୍ୟାନ୍ୟ ସୁବିଧା ମିଳିବାରେ ବ୍ୟାଘାତ ଘଟିପାରେ। କାରଣ ସୋଲାର ଷ୍ଟର୍ମ ଯୋଗୁଁ ଅଧିକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇ ଯୋଗାଯୋଗ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ତେବେ ଏହା ସାମୟିକ ଏବଂ କିଛି ଦିନ ପରେ ପୁଣି ଠିକ୍ ହୋଇଯାଏ। ମାତ୍ର ଏହାର ପ୍ରଭାବରେ କେତେକ GPS ଆଧାରିତ ଯନ୍ତ୍ରାଂଶ ଖରାପ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି ବୋଲି ପ୍ରକାଶ କରିଛି ନାସା। ଏପରିକି ମହାକାଶରେ ଥିବା ଉପଗ୍ରହର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ମଧ୍ୟ ଅଚଳ ହୋଇପଡ଼ିବାର ନଜିର ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।